ନମସ୍କାର, ମୁଁ ଭବାନୀ ମହାନ୍ତି। ଆଜି ଆମେ ଆପଣଙ୍କୁ ଦେଖାଇବୁ ଖଣ୍ଡପଡ଼ା କ୍ଷୁଦ୍ର ଜଳସେଚନ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଚାଷୀଙ୍କ ଜୀବନ ଓ ଜୀବିକା ଯେଉଁ ଜଳସେଚନ ପ୍ରକଳ୍ପ ଉପରେ ନିର୍ଭରଶୀଳ, ସେଠି କିପରି ସରକାରୀ ଅର୍ଥର ବାଟମାରଣା ହେଉଛି, ତାହା ଆଜିର ଏହି ସ୍ପେଶିଆଲ ରିପୋର୍ଟ। ଖଣ୍ଡପଡ଼ା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କୋସ୍କା ଡ୍ୟାମ ମରାମତି ଓ ମାଟି ଉଦ୍ଧାର ପାଇଁ ପ୍ରାୟ 3 କୋଟି ଟଙ୍କା ଏବଂ ସିଂହାପଡ଼ା ମୋଡ଼ାନାଳ ଡ୍ୟାମର ମରାମତି ପାଇଁ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହୋଇଥିବା ବିଭାଗୀୟ ସୂତ୍ରରୁ ସୂଚନା ମିଳିଛି। ତେବେ କାଗଜପତ୍ର କହୁଛି ଉଭୟ ଡ୍ୟାମ କାମ ଆରମ୍ଭ ହୋଇଛି, କିନ୍ତୁ ବାସ୍ତବ ଚିତ୍ର କହୁଛି ଭିନ୍ନ କଥା। ଆପଣ ପଛ ସ୍କ୍ରିନରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଡ୍ୟାମ କାମ କିଭଳି ଚାଲିଛି। ନିୟମ ଅନୁସାରେ ଡ୍ୟାମ ମରାମତି କରିବା ସହ ଡ୍ୟାମରୁ ମାଟି ଉଠିବା କଥା, କିନ୍ତୁ ଠିକାଦାର ନିଜ ମନ ଇଚ୍ଛା କାମ ଚଳାଇଥିବା ଅଭିଯୋଗ ହୋଇଛି। ଜେସିବି ମେସିନ୍ ସାହାଯ୍ୟରେ ଡ୍ୟାମରୁ ଠାଏ ଠାଏ ମାଟି ଉଠାଇ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଥିବା ଡିଣ୍ଡିମ ପିଟୁଛି ଠିକାଦାର। କେବଳ ସେତିକି ନୁହେଁ, ବିଲ୍ ହାତେଇବା ପାଇଁ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ସହ ମିଶି ଠିକାଦାର ମସୁଧା ଚଳାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଯେଉଁ ମାଟି ଉଠିବା କଥା ତାହା ହୋଇନାହିଁ। ଫଳରେ ଆଗାମୀ ଦିନରେ ଚାଷୀଙ୍କ ଦୁର୍ଦ୍ଦଶା ଏକ ପ୍ରକାର ସୁନିଶ୍ଚିତ ହୋଇପଡ଼ିଛି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଏହି ଦୁଇ ପ୍ରକଳ୍ପ ଏବେ କେବଳ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାର ଶିକାର ହୋଇଥିବା ଚାଷୀକୁଳ ଅଭିଯୋଗ କରିଛନ୍ତି। ଏନେଇ ଆମେ ବିଭାଗୀୟ ଯନ୍ତ୍ରୀ ମୟୂରୀ ଚନ୍ଦ୍ରିକାଙ୍କ ସହ ଯୋଗାଯୋଗ କରିଥିଲୁ। ମାତ୍ର ସେ ଠିକାଦାର ପ୍ରତି ଅନୁକମ୍ପା ଦେଖାଇ ଅବାନ୍ତର ଉତ୍ତର ଦେଇ କଥାକୁ ଏଡ଼ାଇ ଯାଇଥିଲେ। ପରେ ନିଜ ସହଯୋଗୀ ମାଧ୍ୟମରେ କମ୍ପ୍ଲାଇ କରି ନୀରବ ରହିବାକୁ ଚାପ ମଧ୍ୟ ପକାଇବାକୁ ପଛାଇ ନଥିଲେ ଏହି ଅସାଧୁ ଯନ୍ତ୍ରୀ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଦୁର୍ନୀତି ଉପରେ ସ୍ୱର ଉତ୍ତୋଳନ କଲେ ଗଣମାଧ୍ୟମ ପ୍ରତିନିଧିକୁ କମ୍ପ୍ଲାଇ କରିବାର ପ୍ରଲୋଭନ ଦେଖାଉଥିବା ଏଭଳି ଅସାଧୁ ଯନ୍ତ୍ରୀ ଏଠି କେତେ ସ୍ୱଚ୍ଛ, ନା ଏହି ଦୁର୍ନୀତିର ଭାଗବଣ୍ଟା ଉପର ମହଲ ପର୍ଯ୍ୟନ୍ତ ପହଞ୍ଚିଛି? ଆଜି ଆମର ଏହି ରିପୋର୍ଟ ଯାହା ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗିବ ବୋଲି ଆଶା କରୁଛୁ। ଅନ୍ୟପକ୍ଷେ ଚାଷୀ ମୂଲିଆ ଓ ଗରିବ ଖଟିଖିଆଙ୍କ ସୁଖ ଦୁଃଖର ସାଥୀ ବୋଲାଉଥିବା ଆମ ବିଧାୟକ କଣ ଏ ଦିଗରେ ଅବଗତ ଅଛନ୍ତି ତ? ଏଭଳି ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ଏବଂ ଅସାଧୁ ଠିକାଦାର ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନା ଠିକାଦାର ପୋଷା ନୀତି ଆପଣେଇଥିବା ଅସାଧୁ ଯନ୍ତ୍ରୀଙ୍କୁ ଅନୁକମ୍ପା ଦେଖାଇ ଏଭଳି ଦୁର୍ନୀତିକୁ ପ୍ରଶ୍ରୟ ଦେବେ, ତାହା କେବଳ ସମୟ ହିଁ କହିବ। ଜିଲ୍ଲା ପ୍ରଶାସନ ଏବଂ କ୍ଷୁଦ୍ର ଜଳସେଚନ ବିଭାଗର ଉପରିସ୍ଥ ଅଧିକାରୀ ଏବଂ ସ୍ଥାନୀୟ ବିଧାୟକ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।